ଗୋଟେ ସୁନ୍ଦର ଭିଡିଓ। ତ ଆଜି ଥିଲା ସଂକ୍ରାନ୍ତି, ସକାଳୁ ସକାଳୁ ମୁଁ ବାହାରି ଗଲି ମନ୍ଦିର ଯିବା ପୂର୍ବରୁ ମୁଁ କ'ଣ କ'ଣ ଲଗେଇଲି ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଲଗେଇଲି ମଶ୍ଚରାଇଜର ଡେଲି ଆପ୍ଲାଏ କରନ୍ତୁ, ବହୁତ ହି ଭଲ, ଖାସ କରି ଶୀତ ଦିନ ପାଇଁ। ଦେନ୍ ମୁଁ ଲଗେଇଲି ଲିପ୍ ବାମ୍, ତାପରେ ମୁଁ ଲଗେଇଲି ସନସ୍କ୍ରିନ୍। धड़कन से तेज दौड़ूं सपनों से आगे, अब जान उठ जाए ये जहां छूट जाए, संग प्यार रहे मैं रहूं ना। फाउंडेशन तेरा सजना दिन रात करूं ना सजना, तेरा सजना लखवार करूं मेरी जान करूं। ତାପରେ ଟିକେ ଗାଲକୁ ଲାଲ କରିବା ପାଇଁ ଲଗେଇଦେଲି ବ୍ଲଶ୍। नैनों की चाल है मखमली हाल है, ତାପରେ ଲଗେଇଲି ये फेस पाउडर। नैना शर्मा ଲଗେଇଲି ଲିପ୍ ଲାଇନର। ଓଠକୁ ସୁନ୍ଦର କରିବାକୁ ଚାହୁଁଛନ୍ତି ତ ଫାର୍ଷ୍ଟ ଲିପ୍ ଲାଇନର ଆପ୍ଲାଏ କରନ୍ତୁ, ଦେନ୍ ଲିପଷ୍ଟିକ୍। दोनों जहां रब की नेमत है तेरी, ଦେନ୍ ମୁଁ ଲଗେଇଲି लिपस्टिक। जिसमें बसती है उसकी दुआएं, ऐसे नैनों की बातों में कोई ତାପରେ ମୁଁ ଆଇବ୍ରୋ ଗୋଟେ ସାଇଜ କରିଦେଲି। ତାପରେ ମାଇ ଫେଭରେଟ୍ ପାର୍ଟ କାଜଲ। लाया कहाँ मुझको ये मोह तेरा, रातें नाब मेरी ना मेरा ତାପରେ ମୁଁ सवेरा, ଲଗଉଛି ମାସ୍କାରା। जान लेगा मेरी ये इश्क मेरा, इश्क में निगाहों को मिलती है बारिशें, फिर भी क्यों कर रहा दिल तेरी ख्वाहिशें। ତାପରେ ଓଠକୁ ଆଉ ଟିକେ ସୁନ୍ଦର କରିବାକୁ ମୁଁ ଲଗେଇଦେଲି ନ୍ୟୁଡ୍ର ଲିପଷ୍ଟିକ୍। ତାପରେ ଟିକେ ସଂସ୍କାର ଦେଖାଯିବା ପାଇଁ ଲଗେଇଦେଲି टिक